ବ୍ରିଜ୍ ନିକଟରେ ବିସ୍ଫୋରଣ ପାଇଁ ବୋମା। ଲାଲ ବାହିନୀ ଟାର୍ଗେଟରେ ଥିଲେ ଯବାନ। ସାତ ଲ୍ୟାଣ୍ଡମାଇନ୍ ସହ ଟିଫିନ୍ ବୋମା ଜବତ। ଲାଲଗଡ଼ରେ ଲ୍ୟାଣ୍ଡମାଇନ୍ର ମୃତ୍ୟୁ ଜାଲ। ଗୋଟିଏ ଦୁଇଟି କି ତିନୋଟି ନୁହେଁ, ସାତ ଲ୍ୟାଣ୍ଡମାଇନ୍ ଯବାନଙ୍କ ମୃତ୍ୟୁ ପାଇଁ ଜାଲ ବିଛାଇ ବସିଥିଲେ। ରକ୍ତରଞ୍ଜିତ କରିବାକୁ ଚାହୁଁଥିଲେ ସ୍ୱାଭିମାନ ଅଞ୍ଚଳ, ମାଲକାନଗିରିର ଗୋରା ସେତୁ ଛକ ରାସ୍ତାକଡ଼, ଯେଉଁଠି ସାତ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। କିନ୍ତୁ କମ୍ବିଂ ବେଳେ ଏହାକୁ ଦେଖିଥିଲେ ବିଏସ୍ଏଫ୍ ଯବାନ। ଯବାନଙ୍କୁ ଟାର୍ଗେଟ୍ କରି ଗୋରା ସେତୁ ଛକଠାରେ ଖଞ୍ଜିଥିଲେ ଟିଫିନ୍ ବୋମା, କିନ୍ତୁ ସଫଳ ହେଲାନି ପ୍ଲାନିଂ। ଲ୍ୟାଣ୍ଡମାଇନ୍ ଜବତ ପରେ ଆରମ୍ଭ ହୋଇଥିଲା ନିଷ୍କ୍ରିୟ କରିବା ପ୍ରକ୍ରିୟା। ବୋମା ନିଷ୍କ୍ରିୟକାରୀ ଦଳ ଲ୍ୟାଣ୍ଡମାଇନ୍ ସହ ଟିଫିନ୍ ବୋମାକୁ ନଷ୍ଟ କରିଦେଇଥିଲେ। ଲାଲଗଡ଼ରୁ ଲ୍ୟାଣ୍ଡମାଇନ୍ ଜବତ ପରେ ଅଲର୍ଟରେ ମାଲକାନଗିରି। ଶାନ୍ତି ଭାଙ୍ଗିବାକୁ ଯବାନଙ୍କୁ ଟାର୍ଗେଟ୍ କରୁଛି ଲାଲ ବାହିନୀ। ସେପଟେ ଧୀରେ ଧୀରେ ସ୍ୱାଭିମାନ ଅଞ୍ଚଳକୁ ଫେରୁଛି ଶାନ୍ତି। ଲାଲଗଡ଼ରେ ଲାଲ ବାହିନୀର ଆତଙ୍କ କମୁଛି। ଯବାନଙ୍କ ସହ ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି ଗ୍ରାମବାସୀ। ସେଇଥିପାଇଁ ନିଜର ଉପସ୍ଥିତି ଜାହିର କରିବାକୁ ବଡ଼ ଯୋଜନା କରିଥିଲା, କିନ୍ତୁ ଷଡ଼ଯନ୍ତ୍ରକୁ ଅସଫଳ କରିଦେଲେ ଆମର ସଜାଗ ଯବାନ। ବଡ଼ ଧରଣର ବିପଦ ଟଳିଛି। ଏବେ କୁମ୍ବିଙ୍କୁ ଜୋରଦାର କରିଛି ମାଲକାନଗିରି ପୋଲିସ ଓ ସେନା। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ।